ଆମର ଯେତେବେଳେ ଏସବୁ ପାଞ୍ଚଟା କେସ୍କୁ ସ୍ପେଶାଲ୍ ସ୍କ୍ୱାଡ୍ ତଦନ୍ତ କରୁଥିଲେ, ଆମେ ବିଭିନ୍ନ ପାରାମିଟର ଆଉ ତା'ର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ତାକୁ ଆମେ ଯେତେବେଳକୁ ଏକ୍ଜାମିନ୍ କଲୁ, ଜଣାପଡ଼ିଥିଲା ଏଇ ପାଞ୍ଚଟା କେସ୍ରେ ଜଣେ ମାତ୍ର ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଯିଏକି ଏକୁଟିଆ ବିଭିନ୍ନ ଜାଗାରେ ଯାଇ ଚୋରି କରିଥିଲେ। ସେ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ବ୍ୟବହାର କରୁଥିଲେ, ଆଉ ଗୋଟେ ପିକ୍ୟୁଲିୟର ଫିଚର୍ ଥିଲା ତାଙ୍କର ଚୋରିରେ। ବିଭିନ୍ନ ଘରେ ଯେତେବେଳେ ଚୋରି ହୋଇଥିଲା, କିଛି ଘରେ ସେ ଫିମେଲ୍ଙ୍କର ଅଣ୍ଡରଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ। ଏ ଘଟଣାକୁ ଆମେ ଏଇ ମୋଡସ୍ ଅପରେଣ୍ଡି, ଯେଉଁ ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା ତାକୁ ଆମେ ଏକ୍ଜାମିନ୍ କଲା ପରେ ଜଣାପଡ଼ିଥିଲା ଯେ ସଞ୍ଜୟ ନିଶଙ୍କ ଯିଏ ଥିଲେ କି ଜଣେ ପେସାଦାର ଅପରାଧୀ, ସେ 2018 18 କେସ୍ରେ ଏଇ ସମାନ ଏମ୍ଓରେ ଧରାପଡ଼ି ଜେଲ୍ ଯାଇଥିଲେ। ସେ ଏସବୁ କ୍ରାଇମ୍ କରୁଛନ୍ତି, ତାଙ୍କୁ ଆମେ ସୌଭାଗ୍ୟନଗରରେ ଗୋଟେ ଭଡ଼ା ଘରରୁ ତାଙ୍କୁ ଗତକାଲି ରାତିରେ ଗିରଫ କଲା ପରେ ତାଙ୍କ ପାଖରୁ 450 gram ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଯେଉଁଟା ଚୋରି ହୋଇଥିଲା ଇଣ୍ଟର୍ ପାଞ୍ଚଟା କେସ୍ରେ ସେଇଟା ଅଛି, ପ୍ରାୟ 650 gram ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟରସାଇକେଲ ସେ ମୋଟରସାଇକେଲ, ତା ସହିତ 2 ଲ୍ୟାପଟପ୍ ଯେଉଁଟା ଚୋରି ହୋଇଥିଲା ତାକୁ ଆମେ ଜବତ କରିଛୁ। ଏହା ବାଦରେ ତା ଘରେ ଆମେ ଯେତେବେଳକୁ ତା ଘରେ ଆମେ ସର୍ଚ୍ଚ କରୁଥିଲୁ, ତା ଘରୁ ପ୍ରାୟ 250 ଜିନ୍ ପ୍ୟାଣ୍ଟ, ଯେଉଁଟାକି କଷ୍ଟଲି ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ମଧ୍ୟ ତା ଘରୁ ଆମେ ଜବତ କରିଛୁ। ଇଏ ଯେଉଁ ସଞ୍ଜୟ ନିଶଙ୍କୁ ଆମେ ଗିରଫ କରୁଛୁ, ଇଏ BBA ପାଠ ପଢ଼ିଛନ୍ତି, ଆଗରୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସେ ଭଲ ସାଲେରୀରେ ଚାକିରି ମଧ୍ୟ କରୁଥିଲେ, ମଝିରେ ଗୋଟେ ହୋମ୍ ଡେଲିଭରି ଫୁଡ଼୍ ଡେଲିଭରି କମ୍ପାନୀରେ ମଧ୍ୟ କାମ କରୁଥିଲେ। ସେହି ହିସାବରେ ସେ ବିଭିନ୍ନ ଜାଗା ସହିତ ବହୁତ କ୍ଲୋଜଲି ରିଲେଟେଡ଼୍ ଥିଲେ, ଜାଣିଥିଲେ ସବୁ ରାସ୍ତାଘାଟ। ସେ ଯେତେବେଳେ 2018 ଧରାପଡ଼ିଥିଲେ ସେତେବେଳକୁ ତାଙ୍କୁ ଯେତେବେଳକୁ ଆମେ ପଚରାଉଚରା କରିଥିଲୁ, ଜଣାପଡ଼ିଥିଲା ସେ ଯେଉଁ ଗାର୍ଲଫ୍ରେଣ୍ଡ ତାଙ୍କର ଥିଲେ ତାଙ୍କୁ ଇମ୍ପ୍ରେସ୍ କରିବାରେ ସେ ସୁନା ଗହଣା ଚୋରି କରି ସେତେବେଳକୁ ତାକୁ ଦେଇଥିଲେ। ଏବେ ମଧ୍ୟ ଆମେ ଯେତେବେଳକୁ ତାଙ୍କୁ ଗିରଫ କରିଥିଲୁ, ସେ ଯେଉଁ ସୁନା ଗହଣା ସବୁ ଚୋରି କରିଥିଲେ ତାକୁ ଡିସ୍ପୋଜ୍ ନକରି ସେ ବାହାଘର ପାଇଁ ସେ ରଖିଥିଲେ, ଯେଉଁଟାକି ଆମେ ଇଣ୍ଟାକ୍ଟ ରିକଭରି କରିଛୁ। ଆଉ ଅଲମୋଷ୍ଟ 5 କେସ୍ରେ ଆମେ ମୋର ଦେନ୍ 95% ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ଅଦର ଆର୍ଟିକଲ ଯାହା ଚୋରି ହୋଇଥିଲା ତାକୁ ଆମେ ଆଜି ଜବତ କରିବାରେ ସଫଳ ହେଇଛୁ। ତାଙ୍କର ଆକ୍ଚୁଆଲି ବାହାଘର ବି ଫିକ୍ସ ହେଇଥିବାର ଆମେ ଖବର ପାଇଥିଲୁ, ତ ସେ ଯାହା ତାଙ୍କର ଆମେ ଇଣ୍ଟରୋଗେସନ୍ ଟାଇମ୍ରେ ଜଣାପଡ଼ିଛି, ସେ ତାଙ୍କର ବାହାଘର ବହୁତ ସର୍ଟଲି ହେବାର ଥିଲା, ଆଉ ସେ ବାହାଘର ପାଇଁ ବିଭିନ୍ନ ଜାଗାରୁ ସେ ଚୋରି କରିଥିଲେ, ଆଉ ତାଙ୍କର ଘରେ ତାଙ୍କ ବାପା ଆଉ ମାଆଙ୍କର ଦେହ ବି ଖରାପ ଥିବାରୁ ସେ ସେଥିରେ ମଧ୍ୟ କିଛି ଜିନିଷ ବିକ୍ରି କରି ତାଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଖର୍ଚ୍ଚ କରିଛନ୍ତି। ଗାର୍ଲଫ୍ରେଣ୍ଡକୁ ବାହା ହେବା ପାଇଁ ଏସବୁ ଜିନିଷ ଚୋରି କରି ରଖୁଥିଲେ କି ନା କ'ଣ? ଯେହେତୁ ଆମେ ତାକୁ ଯାହା ବି ପ୍ରପର୍ଟି ପ୍ରାୟ 3 ଭିତରେ ଚୋରି ହୋଇଛି ସବୁଯାକ ପ୍ରପର୍ଟି ତାଙ୍କ ଘରୁ ଆମେ ଜବତ କରିଛୁ, ଆଉ ସେ ଯାହା ତାଙ୍କର ଇଣ୍ଟରୋଗେସନ୍ ଆମେ ଜାଣିପାରିଥିଲୁ ସେ ନିକଟରେ ବାହାଘର ଥିଲା, ତ ସେ ନିଜେ କହୁଥିଲେ ଯାହା ବି ସୁନା ଗହଣା ଥିଲା ସେ ବାହାଘରରେ ଆଉ ଯାହା ବି ଏକ୍ସପେଣ୍ଡିଚର ହେବାର ଥିଲା ସେଥିରୁ ସେ ଇନକର୍ କରିବେ ବୋଲି ଚାହୁଁଥିଲେ। ଅନ୍ତବସ୍ତ୍ର ଚୋରି କରୁଥିଲା, ଏହାର କ'ଣ ରହିଛି? ଆମେ ସେଇ ଜିନିଷଟା ଆମେ ଆକ୍ଚୁଆଲି ଆମେ ସାଇକିଆଟ୍ରିଷ୍ଟଙ୍କୁ କଣ୍ଟାକ୍ଟ ବି କରିଥିଲୁ, ସେ ମେ ବି ଅବସେସ୍ଡ ଅଛି, ସେଇଥିରେ ସେ ଯେତେବେଳକୁ ହ୍ୟୁଜ୍ କ୍ୱାଣ୍ଟିଟିର ସୁନା ଗହଣା ବି ଆଣୁଥିଲା ସେଇ ଘରୁ ତାଙ୍କର ଫିମେଲ୍ଙ୍କର ଯେଉଁ ଅଣ୍ଡରଗାର୍ମେଣ୍ଟ ଥାଏ ସେଟାକୁ ମଧ୍ୟ ସେ ଚୋରି କରି ଆଣିକି ତାକୁ ଘରେ ସାଇତିକି ରଖୁଥିଲା। ଇଏ ଟୋଟାଲ ଆଗରୁ ବି ଯେତେବେଳେ 2018 ଧରାପଡ଼ିଥିଲା ସେ ଏକୁଟିଆ ହିଁ ସବୁ ଜାଗାରେ ଅପରେଟ୍ କରିଥିଲା, ଏ ବି ଯେଉଁ କେସ୍ ହେଇଥିଲା ସେ ଯେଉଁ 5 କେସ୍ରେ ଏବେ ଆମେ ଏଷ୍ଟାବ୍ଲିଶ୍ କରିପାରୁଛୁ, ସେ 5 କେସ୍ରେ ସେ ନିଜେ ହିଁ ଏକୁଟିଆ ଯାଇକି ସୁନା ଗହଣା ଚୋରି କରିବା। ନାଇଁ, ଏବେ ଆମର ଯେଉଁ 5 କେସ୍ ହେଇଛି ସେଥିରୁ 3 କେସ୍ ହେଉଛି ନୟାପଲ୍ଲୀ ଥାନାରେ ଦିନ 2 ରାତି 9 ଭିତରେ ଚୋରି ହେଇଥିଲା, 2 ଚନ୍ଦ୍ରଶେଖରପୁର ଥାନାରେ ଚୋରି ହେଇଥିଲା ଯେଉଁଟା ସେ ସିମିଲାର ଢଙ୍ଗରେ ସିମିଲାର ଏମ୍ଓରେ ଦିନବେଳା ଆଉ ସନ୍ଧ୍ୟା ଟାଇମ୍ରେ ଯେତେବେଳକୁ ହାଉସ୍ ଓନର୍ ମାନେ ଟେମ୍ପରାରିଲି ବାହାରକୁ ଯାଇଥାନ୍ତି ସେଇ ଟାଇମ୍ରେ ଚୋରି କରିଥିଲେ।